ଜରିପୋଲ ପଡ଼ୁଛି, ଦୁଆରେ ଦୁଆରେ ବସିଛି ପୂର୍ଣ୍ଣକୁମ୍ଭ, ଜଳୁଛି ଦୀପାଳି, ବଡ଼ ଠାକୁରଙ୍କ କୁନି ରଥକୁ ଭିଡ଼ି ନେଉଛନ୍ତି କୁନି କୁନି ଜଗାଭକ୍ତ। କିନ୍ତୁ ଏସବୁ ପଛରେ ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମୁସଲମାନ ଭକ୍ତ ଅଫତାବ ହୁସେନ। ଇଏ ସେହି ଅଫତାବ ଯିଏ 2020 ମସିହାରେ କରୋନା ମହାମାରୀ ବେଳେ ଚର୍ଚ୍ଚାରେ ଥିଲେ। ତାଙ୍କର ଅପିଲ ପରେ ସୁପ୍ରିମକୋର୍ଟ ରଥଯାତ୍ରା ଲାଗି ଅନୁମତି ଦେଇଥିଲେ। ମହାପ୍ରଭୁ ତାଙ୍କ ଲୀଳା ସେଥିରେ ବ୍ୟାପ୍ତ କଲେ, କିପରି କୋଭିଡ 2 ବର୍ଷ ପରେ ଏ ବର୍ଷ ଭକ୍ତମାନଙ୍କ ଗହଣରେ ଏବଂ ସବୁ ପୀଠରେ ମହାପ୍ରଭୁଙ୍କ ରଥଯାତ୍ରା ପାଳିତ ହୋଇଅଛି। ତେଣୁ ଏଇଟା ଗୋଟେ ନିହାତି ଭାବରେ ଖୁସିର କଥା। ଏବଂ ଛୋଟିଆ ସାହିରେ ଆମର ଇଟାମାଟି ଗ୍ରାମ ଛୋଟିଆ ସାହି ନାରାୟଣୀପାଟଣାରେ ଏ ବର୍ଷକୁ ମିଶାଇ 10 ବର୍ଷ ହୋଇଗଲା ଆମ ରଥକୁ। ଛୋଟ ବାଉଁଶ କାଠିରୁ ଆରମ୍ଭ କରି ଆଜି କାଠ ପର୍ଯ୍ୟନ୍ତ ସେହି ମହାପ୍ରଭୁଙ୍କ କୃପାରୁ ହିଁ ହୋଇଆସୁଛି। ଏବଂ ମୁଁ ଦେଖୁ ଆପଣ ନିଜେ ଦେଖିଥିବେ ଏଇଠି, ଆମେ କିଛି କରିନେ, ଏ ସବୁ ସାଇ ଭାଇମାନେ ମୋର ବୟୋଜ୍ୟେଷ୍ଠମାନେ ଗୁରୁଜନମାନେ ତାଙ୍କ କରୁଣା କୃପାରୁ ହିଁ, ତାଙ୍କ ଭଲ ପାଇବା ତାଙ୍କ ଆଶୀର୍ବାଦରୁ ହିଁ ଏ ରଥ ସମ୍ଭବ ମାନେ ଠିକ୍ ହୋଇପାରିଛି। ଏବଂ ଆପଣ ଏଠି ଦେଖୁଛନ୍ତି ଗାଁ ଦାଣ୍ଡରେ ସାଇ ଦାଣ୍ଡରେ ଚାଲିଛି। ଭକତ ଭାବରେ ବନ୍ଧା କାଳିଆ ସାନ୍ତ, ତା ଭକ୍ତିରେ କି ଯାଦୁ ଅଛି କେ ଜାଣି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଭିଏ ବିଭୋର ତା ପ୍ରେମରେ, ଯେମିତି ଏହି ମୁସଲମାନ ଭକ୍ତ ଅଫତାବ। ନୟାଗଡ଼ର ଏହି 20 ବର୍ଷ ବୟସ୍କ ଯୁବକ ଅଫତାବ ଏବେ ମହାପ୍ରଭୁଙ୍କ ପ୍ରେମରେ ବନ୍ଧା ପଡ଼ିଛନ୍ତି, ଆଉ ଫି ବର୍ଷ କରୁଛନ୍ତି ରଥଯାତ୍ରା। ମୁସଲମାନ ହେଲେ ବି ବ୍ରାହ୍ମଣ ପିଲାଟିଏ ପରି କାଳିଆ ଠାକୁରଙ୍କୁ ସିଏ ଭୋଗ ଲଗାନ୍ତି, ଆଳତୀ କରନ୍ତି, ନଡ଼ିଆ ଭାଙ୍ଗି ଭୋଗ ଲଗିବା ପରେ ସାହି ପିଲାଙ୍କୁ ଭୋଗ କୁହନ୍ତି। ଆଜିକୁ ପ୍ରାୟ 10 ବର୍ଷ ଧରି ନିଜ ସାଙ୍ଗସାଥି ଗହଣରେ ଅଫତାବ ନିଆରା ଢଙ୍ଗରେ ପାଳୁଛନ୍ତି ଏମିତିକା ରଥଯାତ୍ରା। ଅଫତାବଙ୍କ ଏହି ନିଆରା ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସମାଗମ। ଏ ପୁଅ ଯେଉଁ ଠାକୁର କାମ କଲା, ଏ ଠାକୁର କାମ ପ୍ରତି ମୋର ମଧ୍ୟ ବହୁତ ମନ ଆଗ୍ରହ ହେଲା। ଏବଂ ସେ ମୋତେ କହିଲା ଯେ ଆପଣ ଟିକେ ଛେରା ପହରା କଲେ ଭଲ ହୁଅନ୍ତା। ମୁଁ ନିଜକୁ ଧନ୍ୟ ମନେ କଲି, ମୁଁ କହିଲି ଯାହା ହଉ ଠାକୁରଙ୍କର ସେବା କରିବା ପାଇଁ ମୋତେ ଇଏ ଗୋଟେ ସୁଯୋଗ ମିଳିଲା, ତେଣୁ ମୁଁ ତା କଥାକୁ ସମ୍ମତି ପ୍ରକାଶ କଲି। ଲୋକମାନେ ହିନ୍ଦୁ ମୁସଲିମ ଏଠି କିଛି ମାନୁନାହାନ୍ତି। ଦେଖନ୍ତୁ ଆପଣ ବର୍ତ୍ତମାନ କେତେ ଲୋକ, ଇଏ ଗୋଟିଏ ପରିବାର କି ଯୋଡ଼ିଏ ପରିବାର ଆମର ଏଠି ଇଟାମାଟିରେ ଆମ ଏଇ ସାହିରେ ଅଛନ୍ତି, ହେଲେ ମଧ୍ୟ ସେମାନେ ଆମ ଭାଇଚାରା ସମ୍ପର୍କ ରଖି ଆମକୁ ହିନ୍ଦୁ ଭଳିଆ ସେ ମଧ୍ୟ ଦେଖୁଛନ୍ତି ଏବଂ ଆମେ ତାଙ୍କୁ ମଧ୍ୟ ହିନ୍ଦୁ ଭଳିଆ ଦେଖୁଛୁ, ସେ କୌଣସି ପ୍ରକାର ପରାଧୀନ ନାହିଁ। କରୋନା ମହାମାରୀ ବେଳେ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେବାକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅଫତାବ, ଆଉ ଏବେ କରୋନା ହଟିବା ପରେ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ନିଜ ଘରେ ସେ ମଧ୍ୟ ରଥଯାତ୍ରା ପାଳୁଛନ୍ତି। ମହାବାହୁଙ୍କ ପ୍ରତି ଭକ୍ତ ଅଫତାବଙ୍କ ଏହି ପ୍ରଗାଢ଼ ଶ୍ରଦ୍ଧା ଆଉ ଭକ୍ତି ତାଙ୍କୁ ସାରା ଅଞ୍ଚଳରେ ଦ୍ୱିତୀୟ ସାଲବିକ ଭାବେ ଦେଇଛି ନିଆରା ପରିଚୟ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।